तो एबे बाहरी की पूर्णी जीवा को पड़ियो बापा तांगर सोई चंती जीव तार सोई ची रुबी सोई तला गोला तुम सोई ता उठोनी सकाळ सकाळ हो जो काटी दी ची चुट्टी उडा खाली हला थोंडा ता जतले बाजी जाउ ची पर चैं चैं लागु ची हला एते ने चुटला किछ जवाना लागु नला काटी दी ची चुटरा मुना थोंडा लागु ची पूरा हला घर सारा सकाळ उठी घर सारा देखला उगु ए सब सो घर सारा उठी देखला उगु सकाळ कोड़ कोड़ सब आसी चंती एते जंदा कोड़ सब आसी घर हो जको मु जानि परबे ये बोले शीत जो घर भितर पड़े आबड़े कबाट कणा दे कौन कौन लगे पूजा मेड दिन बेले तो जापर रात फाका दिन बेले गले मारी देवे नहीं कि रात मेड देखिके आसवा मोर को पलिंट जंदा जाइले मेड देखी ओ जीबा बैग फैग सब रेडी है तो कपड़ा भर्ती करदे बैग रे यहाँ कौन टी पर बहुत देखिए पलिथिन भितर तो मुझे एक्टिया रही कि खिया पिया ना हमें जहा हम रुबी गला खिया पिया पुणी स्टार्ट हम बाहरी जा रास्त कुहुड़ी बहुत मिल हाँ शीत दिन स्टार्ट ना हाँ चलो देख बैग फैग भर्ती करदे मुझे जाए बाहरी जाए गेट बाहर को जोतारा टे झाड़ दे ना पोक बसथे कामुड़ी देव सीधा नहीं दे पका लाइट पड़ा सब टे आन दे तारा चप्पल पिंधि चप्पल पिंधि जो शीत काकर बाप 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 हो जाऊ जाऊ देखा पुणी शुक्रवार जदि हम सकाल सकाल पलैले हम हाँ थोड़ी छेड़े
ବସିବାର କାରଣ ମୋଟା ଆମ ବ୍ଲର୍ କରିଦେବି ହେଲା, ଏମିତି ଲୁଚେଇ ଦେବି, ଗୋଟେ ଇଏ ଲଗେଇଦେବି, ଗୋଟେ ଷ୍ଟିକର ଲଗେଇଦେବି, କହିଲା ମୁଁ ଯିବି, ମୋ ଭିଡ଼ିଓ କରିବୁନି, ଯାହା କରିବୁନି ମୋ ଭିଡ଼ିଓ କରିବୁ। ଦୁଇ ଭାଇ ଯାକ ଆସିକି ପହଞ୍ଚିବି, ଏଇଟା ମୁଁ ତ ସକାଳୁ ପଳେଇ ଆସିଲି, ମାନେ ଆସିକି ଟିକେ ଶୋଇ ପଡ଼ିଥିଲି, ଶୋଇ ପଡ଼ିକି ଗୋଟେ ଆସିକି ଅଫିସ୍ ପଳେଇଲି, ତତ୍ତର ହେଇକି ଅଫିସ୍ରୁ ଏବେ କାମ ସରିଲା, ଦୀପୁ ଆସିବାର ଥିଲା, ଦୀପୁରୁ ମୋର ପଳେଇ ଆସିଲି। କେଉଁଠି ଡୋମିନୋସ୍ ପିଜ୍ଜାରେ ଇଏ ଦେଉଛି ଖାଇବାକୁ, ମୁଁ ଦେଉନି ପଇସା ଦେଉଛି, ଇଏ ପଇସା ଦେଇଛି। ପୁରା ଛୋଟ ଛୁଆଗୁଡ଼ା ଦେଖାହେଉଛି, ତା ଗାଡ଼ି ଫାଟି ଥିଲା ପଛ ଭିଡ଼ିଓ ଗୁଡ଼ା ଦେଖିବେ, ପୁରା ଛୋଟ ଛୁଆଗୁଡ଼ା ଦେଖାହେଉଛି, ଛାଡ଼ ହେଲା। ତ ପିଜ୍ଜାଟା ଅର୍ଡ଼ର ହେଇଯାଇଛି, ଭେଜ୍ ନନ୍ଭେଜ୍ ଭାରି ଇଚ୍ଛା ଥିଲା, ଲକ୍ଷ୍ମୀ ପୂଜାଟା ଯେହେତୁ ଟିକେ କଣ୍ଟ୍ରୋଲ କରିକି ରହିଗଲୁ ହେଲା। ତ ଯିବା ଭେଜ୍ ପିଜ୍ଜାଟା ଖାଇବା, କ'ଣ କରୁଛି ମୋ ଭାଇ ଅର୍ଡ଼ର କରିଛି ଦେଖିବା, ଏଇଠି ବାହାରେ ରହିଲେ ଚଳିବ। ସେ ଅର୍ଡ଼ର କରିଦେଇଛି ଅଲରେଡ଼ି, ସାଧା ସାଧା ପିଜ୍ଜା ଖାଇଦେବା, ଖାଇଦେଇକି ପଳେଇବା, ଆମେ ଟେଷ୍ଟ କରିବା ପିଜ୍ଜା, ଦେଖିବା କ'ଣ ହେଉଛି କେମିତି ହେଇଛି। ଏଇ ଯେଉଁ ଅର୍ଡ଼ର କରୁଛେ ଆମେ ଭାଇ, ଆମେ ଯେଉଁ ଅନଲାଇନ୍ ଅର୍ଡ଼ର କରୁଛେ ସବୁ ଏଇଠୁ ଯାଉଛି, ସେ ସେମ୍ କ୍ୱାଲିଟିର ଜିନିଷ ଯାଉଛି ତ, ହଁ ଖାଲି ଏକ୍ସଟ୍ରା ଚାର୍ଜେସ୍ଟା ନିଅନ୍ତି। ହଁ ସବୁ ଅଛି, ଚିଲି ଫ୍ଲେକ୍ସ ଅଛି, ସବୁ ଅଛି ଯେ ଚିକେନଟା ନାହିଁ, ଆଧାରେ ମିସିଂ ହେଇଯାଇଛି, ଆମେ ନାହିଁ ତା ଦେହରେ ସିଜନିଂ ଟିକେ ଖାଲି ପକା। କ'ଣ କରୁଛୁ ତୁ, ବି ଫଟୋ ଉଠେଇବୁ କି, ମୁଁ ଖାଉଛି ଗରମା ଗରମ ଏଇଠି ଏଇଠି ଡାଇରେକ୍ଟ ଖାଇବୁ, ଏଇ ଯେଉଁ ଲମ୍ବାଟା ମିଳେ ଏଇଟା ଏଇଟା ଆଉ କେଉଁଠି ନାହିଁ, ଏଇଟା ଏ ଘରକୁ ଗଲାକୁ ଥଣ୍ଡା ହେଇଯାଏ ହେଲା, ଭାଇ ସିଝିଯିବ ହେଲା। ଅସମ ଏଇଟା ରିଅଲି ଅସମ ଆସିବ, ଖା ଭାଇ ଖା, ଭାଇ ଖା ତୋ ପଇସାରେ ତୁ ଖା, ଖାଉନୁ ପରେ କାମଟା କରିବୁ, ମସ୍ତ ହେଇଛି ଦେଖିକି ଖାଇବୁ, ତାତି ଯାଉଛି ପଡ଼ିଯିବ ଯିବ ହେଲା ମସ୍ତ ମସ୍ତ। ଏଇଟା ଗୋଟେ ଚିକେନ, ଏଇଟା କ'ଣ ଚିକେନ, ଚିକେନ ହେଲେ ପେଟରେ ଆସୁଛି, ଏଇଟା ଗୋଟେ ଭେଜ୍ ପିଜ୍ଜା, ଏଇଟା ବି ଗୋଟେ ଭେଜ୍ ପିଜ୍ଜା, ଚିକେନ ନାହିଁ ହେଲା, ଖାଇଦେବା ଖାଇଦେଇକି ଦୁଇ ଭାଇ ଗୋଟେ ପୁଣି ଯିବୁ, ଦେଖିବା କେଉଁଠି କ'ଣ ଆଗକୁ ହେଉଛି, ଦେଖିବା ମୁଡ଼ ଚେଞ୍ଜ ହେବ, ଯାହା ମୁଡ଼ ଉପରେ ଡିପେଣ୍ଡ କରେ, ଗରମ ଉଠୁଛି ସାଙ୍ଗମାନେ। ଏଇଠି ରାସ୍ତାରେ ଯାଉଥିଲି, ଦେଖିଲି ଲକ୍ଷ୍ମୀ ପୂଜା ମେଢ଼ଟା ହେଲା ରୋଡ଼ ସାଇଡ଼ରେ, ଏଇଟା ଜୟଦେବିଆ ଛକ ପାଖାପାଖି, ଟିକେ ଗାଡ଼ିଟା ରଖିଦେଇକି ଯିବା ଟିକେ ଭିତରକୁ, ଦେଖିବା କ'ଣ କ'ଣ ହେଇଛି। ତ ସାଙ୍ଗମାନେ ବଡ଼ ବଡ଼ ତୋରଣ ହେଲା, ବଡ଼ ବଡ଼ ତୋରଣରେ ବଡ଼ ବଡ଼ ମୂର୍ତ୍ତି, ବଡ଼ ବଡ଼ ବହୁତ ବହୁତ ବଡ଼ ବଡ଼ ଜାଗାରେ ବହୁତ ବହୁତ ଲୋକଙ୍କର ସମାବେଶରେ ଚାଲିଛି ଏଠି ଲକ୍ଷ୍ମୀ ପୂଜାଟା, ଭୁବନେଶ୍ୱରୀ ଲକ୍ଷ୍ମୀ ପୂଜାଟା ହେଲା, କିନ୍ତୁ ମୋତେ କେହି ଚିହ୍ନି ନାହାନ୍ତି ଏଠି, ଟିକେ ଠାକୁରଙ୍କୁ ଦେଖିଦେବା। ଭିତରଟା ବଢ଼ିଆ ହେଇଛି, ବିରାଟ କାଳୀ ମାଙ୍ଗ ଲକ୍ଷ୍ମୀଙ୍କର ମୂର୍ତ୍ତିଟା, ଅଫର୍ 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 ଅଫର